ସାଇଡ଼୍ କର୍ରେ ସାଇଡ଼୍ କର୍ କିସ ରେ ବାବୁ ସ୍ପିଡ଼୍ ଚଲାଉଛୁ କୋଠି ଆଜ୍ଞା ସ୍ପିଡ଼୍ ଚଲାଉଛି ମୁଇଁ ହେଲେ ଧୀରେ ଚଲାଉଛୁ କି ତୁଇ ହଇ ଆଜ୍ଞା ଧୀରେ ଆଜ୍ଞା ଚଲାଉଛି ମୁଇଁ ତୋର ପାଖେ ଡ୍ରାଇଭିଂ ଲାଇସେନ୍ସ ଅଛି କି ରେ ହଁ ଅଛି କାଇଁ ଗାଡ଼ିର କାଗଜପତ୍ର ସବୁ ଦେଖା ମୁଁ ଚେକ୍ କରିବି ମୁଇଁ ହେଟ ନିଅ ଆଜ୍ଞା ଦେଖ ତୋର ଗାଡ଼ିର ଆର୍ସି ବୁକ୍ କାଇଁ ମ ତାଇଁ ରେ କା ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ କାଇଁ ନାଇଁ ତାଇଁରେ କରୁନୁ କି ତୁଇ ଅଛି ଆଜ୍ଞା ତାଇଁରେ ଦେଖ ଭଲକିନା ଗାଡ଼ିର ଇନ୍ସୁରାନ୍ସ କାଇଁ ତ କରୁନୁ ନା କିସ୍ ତୁଇ ହେଟ ଆଜ୍ଞା ଅଛି ସବୁ ଅଛି ଏଠି ଆଜ୍ଞା ତମେ ଦେଖ ଟିକେ ଭଲକିନା ହଁ ଅଛି ଅଛି ହେଲେ ତୋର ଆଧାର କାର୍ଡ଼ କାଇଁ ବାବୁ ଧରୁନୁ କି ଆଧାର କାର୍ଡ଼ ଜେରକ୍ସ ଅଛି ଆଜ୍ଞା ତାଇଁରେ ଦେଖ ଟିକେ ତମେ ସବୁ ଅଛି ତାଇଁରେ ଦେଖ ତମେ ଭଲକି ଦେଖ ତୋର ଭୋଟର କାର୍ଡ କାଇଁ 18 ବର୍ଷ ହେଇନି କି ଅଛି ଆଜ୍ଞା ତାଇଁରେ ମୋର ସବୁ କାଗଜ ପତ୍ର ଠିକ ଅଛି ଆଜ୍ଞା କୋଉଟା ବାଛି ପାରିବ ନାହିଁ ତମେ ସବୁ ଅପ୍ ଟୁ ଡେଟ୍ ରଖୁଛୁ ନାଇଁ କି ଭାଇ ନିୟମ ପରା ଓହ ନିୟମ କି ହେଲେ ସେ ବାଟଲିରେ କିସ ଧରୁଛୁ ରେ କୋଲ୍ଡ ଡ୍ରିଙ୍କସ ପିଉଛି ଆଜ୍ଞା ଓହୋ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ହେଲେ ହଁ ଏଇଟା ଆପକା କୋଲ୍ଡ ଡ୍ରିଙ୍କସ ଆଜ୍ଞା ଆରେ କିଛି ମିଶା ମିଶି ନାହିଁ ବିଦ୍ୟା ରାଣ ଆପକା କୋଲ୍ଡ ଡ୍ରିଙ୍କସ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଆକା ଏଇଟା କୋଉ ନିୟମରେ ଲେଖା ହେଇଛି ରେ କୋଲ୍ଡ ଡ୍ରିଙ୍କସ ପିଇକି ନା ଗାଡ଼ି ଚଲାଇବ ବୋଲି ହଁ ଦେ ଆଜ୍ଞା କୋଲ୍ଡ ଡ୍ରିଙ୍କସ ପିଇକି ନା ଗାଡ଼ି ଚଲାଇବାଟା କେବେ ଗୋଟେ ଅପରାଧ ହେଇଗଲାଣି ନିୟମରେ କିସ ଲେଖା ହେଇ ଜାଣିଛୁ କି ତୁ ଡୋଣ୍ଟ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ମାତ୍ର ତୁ ଡ୍ରିଙ୍କ କରୁଛୁ ଡ୍ରିଙ୍କ କରୁଛୁ ଆଜ୍ଞା ଏଇଟା ଆଗ କୋଲ୍ଡ ଡ୍ରିଙ୍କସ ଆଜ୍ଞା ମୁଇଁ ମାଲ ମାରୁଛି ନା କିସ ଦେବେ ପୋଲିସ ମୁଇଁ ନା ତୁଇ ମତ ମତ ପାଠ ଶିଖାଇବୁ କି ତୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ କରୁଛୁ ଚିମରାଇ ପଦାକ ଭାର ବେକେ ଭାର ଆଜ୍ଞା ବାୟା ଲୋକ କେନ୍ତି ହଇ ମାତ୍ର ଆଜ୍ଞା ଆଜ୍ଞା ଏଇଟା ଆପକା କୋଲ୍ଡ ଡ୍ରିଙ୍କସ ଆଜ୍ଞା ମା ବାବୁ ତମେ ଦେଖ ଭୁଲ କରି ଦେଖ କୋଲ୍ଡ ଡ୍ରିଙ୍କସ ଆଜ୍ଞା ତୁଇ ଥାନାକୁ ଚାଲ ମୋ ତାର ପରେ କହିବୁ ପଦାକ ଭାର ଚିମରାଇ ତମର ରାଣ ଆଜ୍ଞା ଏଇଟା ଆପକା କୋଲ୍ଡ ଡ୍ରିଙ୍କସ ଆଜ୍ଞା ମାଲ ନାହିଁ ଆଜ୍ଞା ଏଇଟା କାଗଜ ପତ୍ର ଠିକ ଅଛି ବୋଲି ଛାଡ଼ ଦେବି ନା କେନ୍ତି ତତେ ହଇ ଆଜ୍ଞା କୋଲ୍ଡ ଡ୍ରିଙ୍କସ ପିଇ ଗାଡ଼ି ଚଲାଉଛି ବୋଲି ଆରେଷ୍ଟ କରିବ କି ମତେ ଏଇଟା ଗୋଟେ କଥା ସାର ଶୁଣ ଚାଲେ ଏକ୍ଚୁଆଲି ସାର ନିୟମରେ ଯୋଉଟା ଲେଖା ହେଇଛି ନା କି ସାର ମଦ ପିଇକି ଗାଡ଼ି ଚଲେଇବ ନାହିଁ ବୋଲି ଲେଖା ହେଇଛି ସାର ଏରେ ବାବୁ ତୁ ଯେବେ ଜନ୍ମ ହେଲୁ ନାହିଁ କି ସେବୁଠୁ ମୁଇଁ ପୋଲିସ ଚାକିରି କରୁଛି ରେ ତୁଇ ମତେ ପାଠ ଶିଖାଇବୁ କି ସରି ସାର ବାର ମ ମାତ୍ର ଆଜ୍ଞା ଏଇଟା କୋଲ୍ଡ ଡ୍ରିଙ୍କସ ଆଜ୍ଞା ଗାଡ଼ି ଧରିକି ଥାନାକୁ ଚାଲ ରେ ତୁଇ ଥାନାକୁ ଆସ ରେ ସେଠି କଥାବାର୍ତ୍ତା ତୋର ସାଙ୍ଗେ ଚାଲ ବାର ମ ଗୁଆ ଦେବି ନା କି ସେଇଟା ଭଲ ନାହିଁ ମାତ୍ର ହଁ ବାହାରେ ବାହାରେ ମୁଇଁ ଆନ୍ଦୋଳନ କରିବି ଆଜ୍ଞା ମତେ ଫେକ୍ କେସରେ ପୁରାଉଛ ବୋଲିକିନା ୟୁଟ୍ୟୁବରେ ମିଶା ଭିଡ଼ିଓ ବନାଇକିନା ଛାଡ଼ିବି ମତେ ଲୋକ ସପୋର୍ଟ କର ହଉ ମୁଇଁ ଲାଇକ୍ କମେଣ୍ଟ ସେୟାର କରିଦେବି ମତେ ଲିଙ୍କ ପଠାଇବୁ ହେଲା କି